ଭୟାବହ ଦୁର୍ଘଟଣା, ଲୋମ ଟାଙ୍କୁରା ଦୃଶ୍ୟ, ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ଆଖି ପିଛୁଆକେ ମାଡ଼ିଗଲା ବସ୍, ବସ୍ ତଳେ ଚାପି ହୋଇ ଚୁର୍ମାର ହୋଇଗଲା କାର। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶର ବିଜୟନଗରରେ। ବିଶାଖାପାଟଣାରୁ ଓଡ଼ିଶାର ରାୟଗଡ଼ା ଅଭିମୁଖେ ଆସୁଥିବା ଏକ ଘରୋଇ ବସ୍ ଭାରସାମ୍ୟ ହରାଇ ବିଜୟନଗରମ କଲେକ୍ଟରେଟ୍ ଛକ ନିକଟରେ ଏକ କାର ଉପରେ ଚଢ଼ି ଯାଇଥିଲା। କାର୍ଟି ପୁରା ଚାପି ହୋଇଯାଇଥିଲେ ମଧ୍ୟ କାର୍ରେ ଥିବା ତିନି ଜଣ ଯାତ୍ରୀ ମୃତ୍ୟୁ ମୁଖରୁ ବଞ୍ଚିଯାଇଥିବା ଜଣାପଡ଼ିଛି। ଏପଟେ କନ୍ଧମାଳ ବାଲିଗୁଡ଼ାରେ ଜଳିଗଲା ଯାତ୍ରୀବାହୀ ବସ୍। କେ ନୂଆଗାଁ କଞ୍ଜାମେଣ୍ଡି ଘାଟି 59 ନମ୍ବର ଜାତୀୟ ରାଜପଥରେ ରୁଦ୍ରକାଳୀ ନାମକ ଏକ ବସ୍ରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ତେବେ ବସ୍ରେ ବସିଥିବା 22 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବସ୍ରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ପ୍ରାୟ ଆମେ 8:24ରେ ଖବରଟା ପାଇଲୁ ଯେ ଆମର କଞ୍ଜାମେଣ୍ଡି ଛକରେ ବସ୍ରେ ନିଆଁ ଲାଗିଯାଇଛି। ସଙ୍ଗେ ସଙ୍ଗେ ଆମେ ଆସିଲୁ ଷ୍ଟାଫ୍ ସହ, ନିଆଁକୁ ଲିଭେଇଲୁ, ନିଆଁ ବି କଣ୍ଟ୍ରୋଲ କଲୁ, ଆଉ ଲୋକ ବି କୌଣସି ଅସୁବିଧା ନାହିଁ, କେହି କ୍ୟାଜୁଆଲିଟି ନାହାନ୍ତି, ଶାନ୍ତିରେ ସମସ୍ତେ ସୁରୁଖୁରୁରେ ଉଦ୍ଧାର ହୋଇଛନ୍ତି। ଯାହା ହଉ ଭଲ ଭଗବାନଙ୍କ କୃପାରୁ କେହି କିଛି ଅସୁବିଧା ନାହିଁ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଦୁଇ ଦୁଇଟି ଦୁର୍ଘଟଣା ଘଟିଥିଲେ ମଧ୍ୟ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।